Hello everyone, welcome to Mama's Basket। ଆଜି ମୁଁ ଆମ୍ବୁଲ ଭେଣ୍ଡି ବେସର ରେସିପି ସେୟାର କରିବି, ଯାହାକୁ କି ବନେଇବା ବହୁତ ହି ସହଜ ଏବଂ ବହୁତ କମ୍ ସମୟରେ ତିଆରି ହୋଇଥାଏ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାହେଲେ ଆପଣମାନେ ମୋର ନେକ୍ସଟ ଭିଡ଼ିଓ ଆପଣମାନେ ସହଜରେ ପାଇପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏଠି ମୁଁ 8ରୁ 10ଟି ଭେଣ୍ଡିକୁ ଧୋଇ, ଭଲ ଭାବରେ ଧୋଇ ତାକୁ ଏହିପରି ଭାବରେ ଫାଳ କରି ରଖିଛି। ଗୋଟିଏ ବଡ଼ ସାଇଜ୍ର ଆଳୁକୁ ଏହିପରି ଭାବରେ କାଟି ରଖିଛି। ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିଛି। ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମଧ୍ୟ ସେହିପରି ଭାବରେ କାଟିଛି। ଖଣ୍ଡିଏ ଆମ୍ବୁଲ ନେଇଛି ଏବଂ ମସଲା ପାଇଁ ମୁଁ ସୋରିଷ 2 ଚାମଚ ନେଇଛି, ଅଧା ଚାମଚ ଜିରା ନେଇଛି, 6ରୁ 7ଟି ରସୁଣ ନେଇଛି, ହାଫ୍ ଚାମଚ ଲଙ୍କା ପାଉଡ଼ର ନେଇଛି ଏବଂ ଲଙ୍କା, ଶୁଖିଲା ଲଙ୍କା ଗୋଟିଏ ନେଇଛି। ଲୁଣ, ହଳଦୀ, ସୋରିଷ ତେଲ ଏବଂ ପଞ୍ଚ ଫୁଟଣ ନେଇଛି। ପ୍ରଥମେ ସବୁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାକୁ ଗୋଟିଏ ଗିନାରେ କାଢ଼ି ସେଥିରେ ଲଙ୍କା ଗୁଣ୍ଡ ଏବଂ ହଳଦୀ ଗୁଣ୍ଡ ହାଫ୍ ଚାମଚ ପକାଇ ଗୋଳେଇ ରଖିବା। ଗ୍ରାଇଣ୍ଡର କେସ୍କୁ ଭଲ ଭାବରେ ଧୋଇକି ମଧ୍ୟ ତା ପାଣିକୁ ଆମେ କାଢ଼ିକି ସେଥିରେ ଦେଇଦେବା। କଡ଼େଇ ଗରମ କରିବା। କଡ଼େଇ ଗରମ ହେଲା ପରେ 2 ଚାମଚ ସୋରିଷ ତେଲ ପକାଇବା। ସୋରିଷ ତେଲ ଗରମ ହେଲା ପରେ ସେଥିରେ କାଟି ରଖିଥିବା ଭେଣ୍ଡିକୁ ପକାଇବା। ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଏବଂ ହାଫ୍ ଚାମଚ ଲୁଣ ପକାଇ ଅଳ୍ପ ହାଲକା ଭାଜିବା। ଗ୍ୟାସ୍ ସିମ୍ କରି ଟିକେ ଭେଣ୍ଡି ନରମ ହେଲା ପର୍ଯ୍ୟନ୍ତ ଭାଜିବା। ବେଶୀ ସିଝିବନି, ଟିକେ ହାଲକା ଲାଲ ହେଲେ କାଢ଼ିଦେବା। ଏବେ ପୁଣି ଥରେ କଡ଼େଇରେ 2 ଚାମଚ ତେଲ ଗରମ କରିବା। ତେଲ ଗରମ ହେଲା ପରେ ଫୁଟଣ ପକାଇବା। ଫୁଟଣ ଫୁଟି ସାରିଲା ପରେ ସେଥିରେ ପିଆଜ ପକାଇ ଟିକେ ହାଲକା ମଉଳି ଗଲା ପର୍ଯ୍ୟନ୍ତ ଭାଜିବା। ଟିକେ ନରମ ହେଲା ପରେ ଏବେ ଆଳୁକୁ ପକାଇଦେବା। ସେଥିରେ ହାଫ୍ ଚାମଚ ଲୁଣ ଏବଂ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ଟିକେ ଭାଜିଦେବା। ଏଠି ମଧ୍ୟ ଆଳୁ ଅଳ୍ପ ହାଲକା ସିଝିବା ଦରକାର। 2 ମିନିଟ୍ ବନ୍ଦ କରିଲା ପରେ ଏବେ ଆମେ ଢାଙ୍କୁଣୀ ଖୋଲି ଚେକ୍ କରିଦେବା। ଆଳୁ ମଧ୍ୟ ଅଳ୍ପ ସିଝି ଆସିଲାଣି। ଏବେ ରଖିଥିବା ମସଲାକୁ ସେଥିରେ ପକାଇଦେବା। ବେଶୀ ସମୟ କଷିବାନି ମସଲା। ସୋରିଷ ମସଲା କଷିଲେ ବେଶୀ ପିତା ହୋଇଯାଏ ଏବଂ ସେଥିରେ 2 କପ୍ ପାଣି ଦେଇ ଫୁଟେଇ ଦେବା। ତାପରେ ସେଥିରେ କାଟି ରଖିଥିବା ଟମାଟୋକୁ ପକାଇ ଢାଙ୍କୁଣୀ ବନ୍ଦ କରି 2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ଦେବା। ଏବେ ପାଣି ଫୁଟି ଆସିଲାଣି, ଆଳୁ ମଧ୍ୟ ହାଲକା ସିଝି ଆସିଲାଣି। ଏବେ ସେଥିରେ ଆମେ ଭେଣ୍ଡିକୁ ପକାଇବା। ଭେଣ୍ଡି ମଧ୍ୟ ଅଳ୍ପ ସିଝା ହେଇଛି, ଆଳୁ ମଧ୍ୟ ଅଳ୍ପ ସିଝି ଯାଇଥିବ। ଏବେ ଆମ୍ବୁଲ ପକାଇ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ ବନ୍ଦ କରିଦେବା। ଏବେ ରେଡ଼ି ହୋଇଗଲା ଆମର ଆମ୍ବୁଲ ଭେଣ୍ଡି ବେସର। ଏହାକୁ ପ୍ରସ୍ତୁତ କରି ଏହା କିପରି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ।